ଆଜ୍ଞା ଚାଲନ୍ତୁ ଆଜି ଟିକେ ଜଟଣୀ ଆଣେ ମାତ୍ର ଯିବା, ଆଉ କେଡ଼େ ସୁନ୍ଦର ମନ୍ଦିର, କେଡ଼େ ସୁନ୍ଦର ମନ୍ଦିରର ପ୍ରାଙ୍ଗଣ ବି ଦେଖିବା। ମନ୍ଦିର ଭିତରେ ଆଉ ଜଣେ ଏତେ ବଡ଼ କନଷ୍ଟ୍ରକ୍ସନ୍ ବନେଇ ସାରିଲେଣି, ମାତ୍ର କାହାର ନଜରରେ ପଡ଼ୁନି। ପଡ଼ିଛି ନା ଆଉ ପଡ଼ିଛି। ଆଜ୍ଞା ଇଏ ଯେଉଁ ଜାଗାଟା ନାଇଁ, ଇଏ ହେଉଛି ଜଟଣୀର ଗଙ୍ଗପଡ଼ାର ଗଙ୍ଗେଶ୍ୱର ମନ୍ଦିର। ମାତ୍ର ଏଇ ସବୁଯାକ ଘଟଣା ଏହି ଜମିରେ ଆକା ହେଇଛି। ଜବରଦସ୍ତି କରି ମାତ୍ର ସର ମାନେ ଗାଁର ସାରା ଲୋକ ଆଗା ତାଙ୍କର ଏଗେନଷ୍ଟରେ ଅଛନ୍ତି। ସିଏ ଯାଇକି କେତେ କେତେ ଜାଗା କମ୍ପ୍ଲେନ୍ ବି କରିସାରିଛନ୍ତି, ହେଲେ ସେ ଲୋକଙ୍କର କିଛି ଝାଡ଼ ଫୁଙ୍କ ନାହିଁ ଆଜ୍ଞା। କ'ଣ ପାଇଁ? ଯେଇ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ସେ ତ ଜାଣିଛି ବାପା, ଯେତେ ଭୋକିବା କଥା ଆକା ଭୋକି ଯାଅ, ମୋର ହେଲେ କିଛି କରିପାରିବନି, ହେଲେ କିଛି ହେଲେ ଆକା ନାହିଁ। ହଁ ମୋର ଇଚ୍ଛା, ମୁଁ ଜମି ମାଡ଼ି ବସି ଧରିଛି, ମୁଁ ତାହିଁରେ ଘର କରେ, ଫ୍ୟାକ୍ଟ୍ରି ବନାଏ, ନିଜର ସେଇଟା ମୋର ଇଚ୍ଛା, ତମେ ଆକା କିଛି କହିପାରିବନି। ଗାଁ ଲୋକ 10 ଜଣ ଛାଡ଼ି 100 ଜଣ ହେଲେ ବି ମୋର କିଛି କରିପାରିବନି। କ'ଣ ପାଇଁ ଜାଣିଛନ୍ତି? ତାଙ୍କର ବହୁତ ବଡ଼ ବଡ଼ ଲୋକଙ୍କର ସାଙ୍ଗରେ ପୁରା ଗୁଲୁଗୁଲୁ ଅଛି। ହେଁ ଆଉ ଏଇଟା ମନରୁ କହୁଛି, ଆଉ ମନରୁ କହିନି ଆଉ କ'ଣ। ଆରେ ଭାବୁନାହାନ୍ତି, ଯଦି ଆପଣଙ୍କର ଘର ଦୁଆର ମୋର ଅଳିଆ ପକେଇବାକୁ ମନା କରିଛନ୍ତି, ଅଳିଆ ପକେଇ ପାରିବନି, ଡଷ୍ଟବିନ୍ ଗୋଟେ କରିଛନ୍ତି, ସେ ନିଜ ଘର ଦୁଆର ମୋର ହେଲେ ବି କିଛି କରିପାରିବନି। ବୁଝିପାରୁଛନ୍ତି? ନିଜ ଘର କଳି ଦୁଆର ମୋର କରିପାରିବନି, ପଡ଼ିଶା ଘର ଲୋକ ଆସି ଗୁରାଳି ଛାଡ଼ିଦେବେ, ଯାଅ ହେ ଭିତରକୁ, ଏତା କହିଦେବେ। ତମେ ମନ୍ଦିରର ଜମି ମାଡ଼ି ବସିବ, ସେଥିରେ କନଷ୍ଟ୍ରକ୍ସନ୍ କାମ କରିଦେବ, ଆଉ କେହି କିଛି କହିବେନି। କହିଲା ପରେ ବି ଯଦି କିଛି ଘଟୁନି, ତାହେଲେ ତ କିଛି ଗୋଟେ ଘଟଣା ଅଲଗା ଅଛି ନା। କ'ଣ ଘଟଣା ଅଲଗା ଅଛି? ଚାଲନ୍ତୁ ଗାଁ ଲୋକଙ୍କୁ ପଚାରିବା। ହେଇ ମଉସା କ'ଣ କହିଲେଣି? ଆଉ ଏବେ ଆମର ଏ ଯେଉଁ ପାଚେରୀ, ଗଭର୍ଣ୍ଣମେଣ୍ଟ ପାଚେରୀ ହେଲା, ସରକାରଙ୍କ ତରଫରୁ ପାଚେରୀ ହେଲା ପରେ ସେ ଲୋକଟି ଆସିକି ପୁରା ଅଜା ଜବରଦସ୍ତି କଲା, ମୋର ଏଠି ଜାଗା ଅଛି କହିକି ସରକାର ଜାଗାକୁ ଜବରଦସ୍ତି କରିକି ଘର ଦ୍ୱାର ତିଆରି କରୁଛି। ଆଉ କ'ଣ ଏତେ କଥା ଇଏ? ହେ ଭାଇରେ, ମାନିବାକୁ ପଡ଼ିବ। ଯା କୁହ ଭାଇ, ଭାଇଙ୍କର ନାଁ ଶୁଣିବ ଯଦି ପୁରା ତାଟକା ହେଇଯିବେ। ନାଇଁ ନାଁଟା ଶୁଣିଲେ କ'ଣ ତାଟକା ହେଇଯିବେ? ଭାଇଙ୍କ ନାଁଟା ଏତେ ସରଳ, କିନ୍ତୁ ଭାଇ କାମ କରିଛନ୍ତି ପୁରା ଜଟିଳ। ଭାଇନାଙ୍କର ନାଁ ହେଉଛି ଅଶୋକ ପ୍ରଧାନ। ବୋଇଲେ ଅଶୋକ ମାନେ ଯୋଉଠି ଆଜ୍ଞା ଶୋକ ନାହିଁ, ଦୁଃଖ ନାହିଁ, ହେଲେ ଇଏ ତ ଦୁଃଖରେ ପୁରା ଭସେଇ ଦେଇଛନ୍ତି ଗାଁ ଲୋକଙ୍କୁ। ଦେଖୁନ ଗାଁ ଲୋକ ଏତେ ପୁରା ବିରକ୍ତ ହେଇକି ଏ ଭାଇ ନା କ'ଣ କହିଲେଣି, ଶୁଣନ୍ତୁ। ବହୁତ ଥର ତହସିଲଦାର ଅଫିସ ଗଲୁଣୁ, ଆଗରୁ ବି ଷଡ଼ଙ୍ଗୀ ସାର୍ ଥିଲେ, ସିଏ ଆସିକି ମୋତେ ଭାଙ୍ଗିଥିଲେ, ଏବେ ବି ତହସିଲଦାର 8 ଥର ଆସିକି ଦେଖିଗଲେଣି। କ'ଣ ପାଇଁ ପଦକ୍ଷେପ ନେଉନାହାନ୍ତି? କିଛି ବି ଜଣାଉନାହାନ୍ତି। ଆମେ ବହୁତ ଥର ଦୌଡ଼ୁଛୁ, ହଁ ଆଜି ଭାଙ୍ଗିଦେବା, କାଲି ଭାଙ୍ଗିଦେବା, କିଛି ମାନେ କୌଣସି ପ୍ରେସରରେ ରହୁଛନ୍ତି କି କ'ଣ, କାହା ଚାପରେ ରହୁଛନ୍ତି ସେ କଥା ବି କିଛି ଜଣା, ହଁ ଭାଙ୍ଗିଦେବୁ କି, ସବୁଦିନ କହିକି ଆମକୁ ହଇରାଣ କରୁଛନ୍ତି। ହେଇଲୋ ମା, ଏତେ କଥା ଅଛି? ଏତେ କଥା ବୋଇଲେ ଆମକୁ ଟିକେ ବଡ଼ ସାର୍ଙ୍କ ପାଖକୁ ଯିବାକୁ ପଡ଼ିବ, ମାତ୍ର ବଡ଼ ସାର୍ ଏହାର ପୁରା ସଠିକ୍ ସଠିକ୍ ଜବାବ ଦେବେ। ଭାଇନା କହିଲେଣି ତାଙ୍କ ଭିତରେ ଡିଲ୍ ହେଇଛି, ସତରେ ହେଇଥିବ ନା କ'ଣ? ଆଉ ଏତେ ଜମିଟା କିଏ ମାଡ଼ି ବସିବ? ଆଜିକାଲି ଭାଇ ବନ୍ଧୁରେ ପୁରା ଏମିତି ହାତଟେ ଜମି ଦେଉନାହାନ୍ତି, ମାଡ଼ଗୋଳ ଲାଗି ହଣା କଟାଇ ଦେଉଛନ୍ତି। ଆଉ ତହସିଲଦାର ଏମିତି ଚୁପ୍ ରହିକି ବସି ପଡ଼ୁଥିବେ, ଆଉ RI ଏମିତି ଚୁପ୍ ହେଇ ବସି ପଡ଼ୁଥିବେ, କ'ଣ ଗୋଟେ ହେଇଥିବ ନା? ଆଉ ଆମେ ବଡ଼ ସାର୍ଙ୍କ ପାଖକୁ ଯିବା। ସାର୍, ଏଇ ଯେଉଁ ମାମଲାଟା ସେ ଗାଁର ଲୋକମାନେ କହୁଛନ୍ତି, କେତେ କେତେ ଜାଗା ଗଲେଣି, କ'ଣ କ'ଣ ହେଲାଣି, ହେଲେ କିଛି ପଦକ୍ଷେପ ନିଆ ହେଉନି କି କିଛି ହେଉନି। ଆର ଗାଁ ଲୋକମାନେ ବି ଆହୁରି ଆଲିଗେସନ୍ ଲଗାଉଛନ୍ତି ଯେ ଏଠି କିଛି ଗୋଟେ ଗୁଲୁଗୁଲୁ ଚାଲିଛି, ମାନେ ଭିତରେ ଗୋଟେ କ'ଣ ଚାଲିଛି।
ଯାଉଛି କ'ଣ କହିବେ ରିପୋର୍ଟଟା ଡିଟେଲ ରିପୋର୍ଟଟା ଯେଉଁ ଲିଖିତ ରିପୋର୍ଟଟା ତହସିଲଦାର ଏପର୍ଯ୍ୟନ୍ତ ଦେଇନାହାନ୍ତି ତେଣୁ ତାଙ୍କୁ କହିଦିଆଯାଇଛି ସେ ବାବଦରେ କାହିଁକି ଏପର୍ଯ୍ୟନ୍ତ ଦିଆଯାଇନାହାନ୍ତି ବୋଲି ଦେଇନାହାନ୍ତି କିନ୍ତୁ ଯାହା ହେଲେ ବି ମୁଁ ତ କହିଲି କାର୍ଯ୍ୟାନୁଷ୍ଠାନ ଖୁବ୍ ଶୀଘ୍ର ନିଆଯିବ ସାର୍ ଆପଣ ଯେତେ କହିଲେଣି ମୁଁ ବୁଝିଗଲିଣି ଏଇଟା ଫୁଲ୍ ଗୁଳିଆ ଘଣ୍ଟିଆର ଅଛି ଏତେ ଗୁଳିଆ ଘଣ୍ଟିଆ ଆଜ୍ଞା ମୁଁ ଶୁଣିପାରିନି ହେଲେ ଗୋଟେ ରିକ୍ୱେଷ୍ଟ କରୁଛି ଆଜ୍ଞା ସେଇଟା ହେଉଛି ଦିଅଙ୍କର ଜାଗା ଆଉ ଦିଅଙ୍କର ଜାଗା ନେଇ କେହି କେବେ ଭଲରେ ରହିପାରିନି ହେଲେ ଏଇଟା କଳିଯୁଗ କେତେବେଳେ କ'ଣ ହେବ ମୁଁ ଜାଣିନି ମାତ୍ର ଏବେ ଟିକେ ଫଇସଲା କରନ୍ତୁ ଯଦି ପୁରା ଗାଁ ଲୋକ ପଟେ ଜଣେ ଲୋକ ପଟେ ଏମିତି ସିଏ ଠିକ୍ ହେଇଥିବ କିଏ ଟିକେ ଯାଇକି ଯେଉଁ ତଦନ୍ତ କରିବେ ମାତ୍ର କହୁଛନ୍ତି ଟିକେ ଯେତେ ପାରୁଛନ୍ତି ଜଲ୍ଦି ଯାଇ ଟିକେ ତଦନ୍ତ କରି ଟିକେ ଫଇସଲା କରନ୍ତୁ ନହେଲେ ସେଠି କେଉଁଦିନ ମହାଭାରତ ହେଇଯିବ ଯେ ସେତେବେଳକୁ ଆଉ ସମ୍ଭାଳି ପାରିବେନି ହଉ ଆଜ୍ଞା ସେଠି କ'ଣ ଆଗକୁ ହବ ଜମି ଫେରେଇବେ କି ସେଠି କ'ଣ ତାଙ୍କର ଗୁଲୁଗୁଲୁ ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଯିବ କି ସେ ଲୋକଙ୍କର କ'ଣ ଅବସ୍ଥା ଖରାପ ହବ ସେଇଟା ତ ମୁଁ ଜାଣିନି ଅପେକ୍ଷା କରିବା ହେଲେ ଏବେ ସମୟ ଅଛି ଆମ ସୋରେ ଆଉ ଗୋଟେ ବ୍ରେକ୍ ନେବା ପାଇଁ।